ସରକାରଙ୍କ ପିସି ମଷ୍ଟପ୍ ନାରାର ଉଡ଼ିଲା ଧଜିଆ। ବରଗଡ଼ରେ ପିସି ଦେଇ ନପାରିବାରୁ ଚାକିରି ଗଲା। ଅଫିସ ଆଗରେ ଆମ୍ବ ବିକ୍ରି କଲେ ବନ କର୍ମଚାରୀ। ଏହା ହେଉଛି ବରଗଡ଼ ବନ ବିଭାଗ ଅଧୀନରେ ଥିବା ଭଟଲି ରେଞ୍ଜର ଫରେଷ୍ଟର ପ୍ରୟାଗ ପ୍ରଧାନଙ୍କ ଆମ୍ବ ଦୋକାନ। ବରଗଡ଼ ଫରେଷ୍ଟ ଅଫିସ ସମ୍ମୁଖରେ ଆମ୍ବ ବିକ୍ରି କରି ପ୍ରତିବାଦ କରୁଛନ୍ତି ପ୍ରୟାଗ। ଚାକିରି ବଦଳରେ ଠେଲାରେ ଆମ୍ବ ବିକି ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି ପ୍ରୟାଗ। ପିସି ଦେଇ ନପାରିବାରୁ ମିଳିଛି ଦଣ୍ଡ। ନିଲମ୍ବିତ ହୋଇଛନ୍ତି ପ୍ରୟାଗ। ପ୍ରୟାଗଙ୍କ ଅଭିଯୋଗ ଅନୁସାରେ ଭଟଲି ରେଞ୍ଜର ସୁଦୀପ୍ତ ସାହୁ ତାଙ୍କୁ ହ୍ୱାଟ୍ସଆପ୍ରେ କଲ୍ କରି ବନ ବିଭାଗ ଅଧୀନରେ ହେବାକୁ ଥିବା ଉନ୍ନୟନମୂଳକ କାମକୁ ନେଇ 25% ପିସି ଦେବାକୁ କଲ୍ କରୁଥିଲେ, ଯେଉଁଥିରେ ରାଜି ନଥିଲେ ପ୍ରୟାଗ, ଯାହାର ପରିମାଣ ଭୋଗିବାକୁ ପଡ଼ିଛି। ପରିବାର ଚଳାଇବାକୁ ଅଫିସ ଆଗରେ ଆମ୍ବ ବିକ୍ରି କରୁଛନ୍ତି ପ୍ରୟାଗ। କାରଣ ତ ମୁଇଁ କିଛି ନେଇ ଆନି, ବାକି ମୁଇଁ ଭଟଲି ରେଞ୍ଜ ଅଫିସର ମୋତେ ପିସି ମାଗୁଛନ୍ ବୋଲି ଲେଖିକିରି ଦେଇଥିଲି ଡିଏଫଙ୍କୁ, ବୋଲେ ସେ ସେଟାକେ ତଦନ୍ତ କରାମେ ବୋଲି କହିଥିଲେ, ବାକି ସେଟା ନା କରିକିରି ଆକ୍ରୋଶମୂଳକ ଭାବରେ ମୋତେ ସସ୍ପେଣ୍ଡ କରା ଲେଖିକି ଦେଇଥିଲେ। ଏଇଟା ଡେଟ୍ଟା ତ ମନେ ନା ପଡ଼ବାର, ମୁଇଁ ଲେଖିକିରି ଦେଇଥିଲି, ମେଲ୍ କରିକିରି ବି ଦେଇଥିଲି ତାଙ୍କୁ 10-12 ଦିନ ଆଗରୁ। ହଁ, ସେ ଦୁର୍ନୀତି ବାବଦରେ ଆବାଜ ଉଠାବାର ଲାଗି ମୋତେ ସସ୍ପେଣ୍ଡ କରାହେଇଛି। ପିସି ନ ଦେବାରୁ କାର୍ଯ୍ୟାନୁଷ୍ଠାନ ହୋଇଥିବା ଅଭିଯୋଗ କରିଛନ୍ତି ପ୍ରୟାଗ। ଗତ 7 ତାରିଖରୁ ତାଙ୍କୁ ନିଲମ୍ବିତ କରାଯାଇଛି। ସେପଟେ ଡିଏଫଓ କହୁଛନ୍ତି ଠିକ୍ ଭାବେ କାମ କରିନଥିବାରୁ ହୋଇଛି କାର୍ଯ୍ୟାନୁଷ୍ଠାନ। ହଁ, ମଲ୍ଟିପଲ ରିଜନ ଆକ୍ଚୁଆଲି ଓଭର ପିରିୟଡ ଅଫ ଟାଇମ ହି ହାଜ୍ ଆକ୍ୟୁମୁଲେଟେଡ ସମ 2-3 ଡିଗ୍ରୀଜ୍ ଆଣ୍ଡ ନେଗ୍ଲିଜେନ୍ସ ଅଫ ଡ୍ୟୁଟି, ମିସ୍କଣ୍ଡକ୍ଟ, ଇନସବୋର୍ଡିନେସନ ଟୁ ଅଥରିଟି, ଇଏ ବହୁତ ସାରା ଚାର୍ଜେସ ହେ। ତ ଅଭି ସସ୍ପେଣ୍ଡ ହୋଇ ନେକ୍ସଟ ବାର ହମାର ପ୍ରୋସିଜର ୟେ ହୋତା ହୈ କି ନେକ୍ସଟ ୱିଲ୍ କନଷ୍ଟିଟ୍ୟୁଟ ଡିପାର୍ଟମେଣ୍ଟ ପ୍ରୋସିଡିଙ୍ଗ ଏଗେନଷ୍ଟ ହିମ। ତୋ ଉସମେ ଡିଟେଲ୍ଡ ଚାର୍ଜେସ ଉସକା ଆନେକ୍ସଚର ସବ ମିଲାକେ ଉସକୋ ଏକ କପି ଦିଆ ଜାଏଗା ଆଣ୍ଡ ହି ୱିଲ୍ ବି ଗିଭେନ ନୋଟିସ ଟୁ ଗିଭ୍ ହିଜ୍ ରିପ୍ଲାଇ ୱିଥିନ 2 ୱିକ୍ସ। ତ ଦ୍ୟାଟ ଇଜ ଅ ନର୍ମାଲ ପ୍ରୋସିଜର। ତ ଓ ହୋନେ କେ ବାଦ ୱି ୱିଲ୍ ମେକ୍ ଅ ହିୟରିଙ୍ଗ ଆଣ୍ଡ ୱି ୱିଲ୍ ଡିସାଇଡ ଅନ୍ ଦି ଏଣ୍ଟାୟର ଇସ୍ୟୁ। କାମ କରିବୁ ନହେଲେ ପିସି ଦେବୁ, କେଉଁ ଗୋଟିଏ ହେଲେ କରିବାକୁ ଡିଏଫଙ୍କୁ କହିଥିଲେ ପ୍ରୟାଗ। ଆଉ ଆଖି ସାମ୍ନାରେ ପରିଣାମ, ଯାହା ପ୍ରମାଣିତ କରୁଛି ସରକାରଙ୍କ ଅଫିସରେ ପିସି ନଦେଲେ ଆଗକୁ ଯାଉନି ଫାଇଲ। ଏଥିରେ ପ୍ରମୁଖ ଭାବେ ପ୍ରୋତ୍ସାହନ ଦେଉଛନ୍ତି ଅଫିସର ବଡ଼ କର୍ମଚାରୀ। ତେବେ ବଡ଼ ପ୍ରଶ୍ନ, କାହିଁକି ଛୋଟ କର୍ମଚାରୀଙ୍କୁ ବଳି ଦେଇ ଖସି ଯାଉଛନ୍ତି ବଡ଼ କର୍ମଚାରୀ? ବଡ଼ ଅଫିସରଙ୍କ ବିରୋଧରେ କାହିଁକି ହେଉନି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ? ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।